ଜନ୍ମରୁ ଦିବ୍ୟାଙ୍ଗ ଦୁଇ ପୁଅ, ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି, ଏପରିକି ଶିକୁଳିରେ ବନ୍ଧା ଜୀବନ, ଅଭିଶପ୍ତ ଜୀବନ ବିତାଉଛନ୍ତି ଅନିଲ ଓ ସୁନୀଲ। ଏ ହେଉଛନ୍ତି ସମ୍ବଲପୁର ରେଢ଼ାଖୋଲ ବ୍ଲକ କୁକୁଡ଼ା ବାହାଲି ଗାଁର ସୁନୀଲ ସାହୁ ଏବଂ କଦଳୀଗଡ଼ ବିଶିପାଲି ଗାଁର ଅନିଲ ସାହୁ। ସୁନୀଲଙ୍କର ବୟସ 25 ବର୍ଷ ହୋଇଥିବା ବେଳେ ଅନିଲଙ୍କର ବୟସ 18 ବର୍ଷ। ହେଲେ ବିଡ଼ମ୍ବନାର ବିଷୟ, ରୋଜଗାର କରିବା ବୟସରେ ପରିବାର ଉପରେ ବୋଝ ପାଲଟିଛନ୍ତି ଦୁଇ ପୁଅ। ଘୋଷାଡ଼ି ଘୋଷାଡ଼ି ଚାଲୁଥିବା ବେଳେ ମା ଖୁଆଇଦେଲେ ପେଟକୁ ଦୁଇ ମୁଠା ଦାନା ଯାଉଛି। ଧାର କରଜ କରି ବହୁ ଡାକ୍ତରଙ୍କୁ ଦେଖାଇଲେଣି ବାପା ମା, ମାତ୍ର ପୁଅଙ୍କର ଚିକିତ୍ସା ପାଇଁ ଦିନ ମଜୁରିଆ ଭାବେ ଦିନ ବିତାଉଥିବା ବାପା ମାଙ୍କ ପାଖରେ ଆଉ ଯଥେଷ୍ଟ ସମ୍ବଳ ନାହିଁ। କିଛି ନା କର, ହେନ୍ତି ବୁଲା ଚାଲା କହୁଛି, ମୁଇଁ ଖୁଆ ପିଆ ଗଧା ପଧା ସବୁ କହୁଛି, ଜନ୍ମରୁ ହେନ୍ତି ତାହାକୁ ସେବା ଶାସନ ମୁଇଁ ସବୁ କହୁଛି, ତାହାକୁ ଯେଉଁ ବାଟେ ମୁଇଁ ଗଲେ ଧରିକି ଯାଉଛି। ଏଇ ତାହାକୁ ନେଲେ ହାଡ଼େ ଝାରା ପରିସ୍ରା ସବୁ କରିବ, ଯୁଆଡ଼େ ନେଲେ ହାଡ଼େ ପୁଣି ଘାଣ୍ଟି ବେଣ୍ଟିକିନା ହେଉଛୁ, ଆଉ ବାନ୍ଧିକିନା ରଖୁ। ହାଡ଼େ ଗଲା ଗଛ ମୂଳେ ପଢ଼ା ଯୁଡ଼ କହୁଥିଲେ, ଗଛ ମୂଳେ ବାନ୍ଧି ଦେଇଥାଉ। କିଛି ନାଇଁ କୁହେ, ପୁଣି ଭାତ ନେଇଥିଲେ ଖୁଆଇ ଦେଉ, ପୁଣି ଧରିକିନା ଆସୁ ଘରେ, ପୁଣି ଗଧା ପଧା କରୁ, ପୁଣି ଖୁଆ ପିଆ କରୁ। ତା କାମ ଆଉ କିଏ, ଝାଡ଼ା ପରିସ୍ରା ଗଲେ ତ ପେଣ୍ଟ ସାର୍ଟରେ ଯାଉଛି, ଗଧେଇବାଡ଼ା ତ ଆମେ ଗଧୋଉଛୁ, ଖୁଆଇମାଡ଼ା ବି ଆମେ ନିଜେ ଖୁଆଉଛୁ। ନାଇଁ କାମ ଆଉ କରିଦେଲେ ନାଇଁ ଖାଇତା, କଥା ବି ବୁଝି ନାଇଁ ପାରୁ, କୁଆଡ଼େ ଗଲେ ବି ଯାଇଛି, ହେସୁରେ ଦୌଡ଼ି ଦୌଡ଼ି ବି ପଳେଇବ, ଏଲୁକ ଦୌଡ଼େଇକି ବି ଆଣିବାକୁ ପଡ଼ିବ। ଡାକ୍ତର ବୁଲା ବୁଲିଲା ନେଲୁ, ଏମିତି ବୁଲିଲା ବେଲା ବେଳା କଟକ ନିଅ ବୋଲା କଟକ ନେଲୁ, ଏମିତି ସେ ଭେଲର ନିଅ ବୋଲା, ଏମିତି ଆମ ଧନ ନାଇଁ ହେତେ ବୋଲି ଆମେ ନାଇଁ ନେଲୁ। ଗୋଡ଼ରେ ପଡ଼ିଛି ଶିକୁଳି, ଦୁର୍ବିସାହ ହୋଇପଡ଼ିଛି ଦୁଇ ପୁଅଙ୍କ ଜୀବନ। ମୂଲ ମଜୁରୀ ଲାଗିଗଲେ ପୁଅକୁ ରସିରେ ବାନ୍ଧି ରଖୁଥାନ୍ତି ବାପା ମା, କେବଳ ସେତିକି ନୁହେଁ, ରହିବାକୁ ଭଲ ଘର ଖଣ୍ଡେ ନାହିଁ, ଭଙ୍ଗା ଦଦରା ଘରେ ଏମାନଙ୍କ ଦିନ କଟୁଛି। ସରକାରୀ ସହାୟତା କହିଲେ ମିଳୁଛି କେବଳ ମାସିକ 5 କିଲୋ ଚାଉଳ ଓ ଭତ୍ତା, ସେଥିରେ ପରିବାର ଚଳିବା ଭାରି କଷ୍ଟକର। ଏବେ ଚାତକ ଭଳି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। କେମିତି ହାତରେ ଖୁଆଇଲେ ଯେ ଖାଉଛେ, ଆର ଗଧାଲେ ଯେ ଗାଧୁଛେ, ପିନ୍ଧେଇଲେ ଯେ ପିନ୍ଧୁଛେ, ଆର ଜିଆଡ଼େ ନେବ ବୋଇଲେ ଏମିତି ଟାଣି ଟାଣି ଯାଉଛେ, ନହେଲେ ପଳାଉଛେ ବି ଦୌଡ଼ି ଦୌଡ଼ି ଏମିତି ଛୋଟା ଗୁଡ଼େ। ବାଙ୍ଗଲୋର ବି ନେଇଥିଲୁ ଯେ, ସେ କହିଲେ ଡକ୍ଟର ଇଏ ଯେତିକି ଦିନ ବଞ୍ଚିଥିବା ତାର ଅବସ୍ଥା ଆଣିଥିବା, ଆଉ କେବେ ଭଲ ନାଇଁ ହେଇପାରେ ବୋଇଲେ ତାକୁ ଧରିକି ମୁଁ କିଆଡ଼େ କରି କମେଇ ଯାଇ ନାଇଁ ପାରିଲି, ଖାଇ ନାଇଁ ପାରିଲି। କିଛି ତାର ସୁବିଧା ସଂସ୍କାର କରୁନ୍ ସରକାର, ସ୍ୱାମୀ ବି ତ ନାଇଁ ପଚାରାଲା। ଛୋଟ ବୟସରୁ ଏମାନେ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି, ଘର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆଉ ଯାହା ଅଛନ୍ତି ସେଇଟା ଭଲ ହୋଇପାରିବ ବୋଲି ଆଉ ଦେଖାଯାଉ ନାହିଁ। ନେହୁରା ହେଇ କହୁଛନ୍ତି ପରିବାର ଲୋକ ଯେ, କିଛି ନହେଲେ 35 କିଲୋ ଚାଉଳ ଦୁଇ ଜଣଙ୍କ ନାମରେ କରାଗଲା, ଏବଂ ତାଙ୍କ ନାମରେ ଘର ଖଣ୍ଡେ ଦିଆଯିବାକୁ ବାରମ୍ବାର ଅନୁରୋଧ କରିଛନ୍ତି ସରକାରଙ୍କ ପାଖରେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହୋଇପାରିନାହିଁ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।